ପଞ୍ଚାୟତକୁ ଉଦ୍ଧାର କରିବା ପ୍ରତିଶ୍ରୁତି ଦେଇ ବିପଦକୁ ଆମନ୍ତ୍ରଣ। କୋଭିଡ କଟକଣାକୁ ଉଲ୍ଲଂଘନ କରି ଏକାଠି ହେଲେ ଶତାଧିକ ଲୋକ। ଗାଁରେ ଯଜ୍ଞ କରି ଗିରଫ ହେଲେ ନାଏବ ସରପଞ୍ଚ। ଗଞ୍ଜାମ ପୋଲସରା ବ୍ଲକ ଅନ୍ତର୍ଗତ ଯା ଡେଙ୍ଗାପଦର ପଞ୍ଚାୟତ ମର୍ଦ୍ଦରାଜପୁର ଗ୍ରାମରେ ସବୁ କଟକଣାକୁ ଉଲ୍ଲଂଘନ କରି ଆୟୋଜନ ହୋଇଥିଲା ଯଜ୍ଞ। ଗାଁରେ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ଲାଗି ଆୟୋଜିତ ହୋଇଥିବା ଯଜ୍ଞରେ ଏକାଠି ହୋଇଥିଲେ ଶହ ଶହ ପୁରୁଷ ଏବଂ ମହିଳା। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ପିଲାଠାରୁ ଆରମ୍ଭ କରି ବୟସ୍କ ସମସ୍ତେ କଟକଣାକୁ ଉଲ୍ଲଂଘନ କରି ଗାଁରେ ବୁଲୁଛନ୍ତି। ସାମାଜିକ ଦୂରତା ତ ଦୂରର କଥା, ଜଣଙ୍କ ମୁହଁରେ ବି ମାସ୍କ ନାହିଁ। ସତ ଯେମିତି କରୋନା ବୋଲି କିଛି ଭୂତାଣୁ ନାହିଁ, କରୋନାକୁ ପ୍ରତିହତ କରିବା ଲାଗି ସାମାଜିକ ଦୂରତା ଏବଂ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। କିନ୍ତୁ ରାଜ୍ୟରେ ସବୁଠାରୁ ସଙ୍ଗୀନ ସ୍ଥିତି ଥିବା ଗଞ୍ଜାମରେ ଖୋଲମଖୋଲା ଏହାକୁ ଉଲ୍ଲଂଘନ କରାଯାଉଛି। ଗାଁର ଜଣେ ଯୁବକ ଏହାକୁ ବିରୋଧ କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନ ପକ୍ଷରୁ ମାମଲା ରୁଜୁ କରାଯାଇଛି। ଘଟଣାରେ ନାଏବ ସରପଞ୍ଚଙ୍କ ସହ 11 ଜଣଙ୍କୁ ଗିରଫ କରାଯାଇଛି। ତେବେ ଗୋଟିଏ ପଟେ ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ ଅନ୍ୟପଟେ ଲୋକଙ୍କ ଏଭଳି ମାନସିକତାକୁ ନେଇ ଠିଆ ହୋଇଛି ବଡ଼ ପ୍ରଶ୍ନ। ତେବେ ଏଠି ପ୍ରଶ୍ନ ଉଠୁଛି, ଗ୍ରାମବାସୀଙ୍କ ଏତେ ବଡ଼ ଆୟୋଜନ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଜାଣିପାରିଲାନି କିପରି? ଜିଲ୍ଲାରେ କଟକଣା କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଉଥିବା ବେଳେ ଏବେ ପୁଲିସ ପାଟ୍ରୋଲିଂ ପ୍ରତି ମଧ୍ୟ ଉଠିଛି ବଡ଼ ପ୍ରଶ୍ନ। ବ୍ରହ୍ମପୁରରୁ ପୀତାମ୍ବର ନାହାକଙ୍କ ରିପୋର୍ଟ, ଦି ଅର୍ଗସ୍ .ଇନ୍।